ଆମର ଉଠି ପଡ଼ିଲା, ଏବେ ତାକୁ ଫ୍ରେଶ ଚାଲିଛି ଝିଅକୁ ଏବେ ଆମର। ଦେଖନ୍ତୁ ମୁଁ ଏବେ ବ୍ରେକଫାଷ୍ଟ ତିଆରି କରୁଛି। ଆଜି ଆମର ସକାଳର ରୁଟିନ୍ କ'ଣ କ'ଣ ହେଉଛି ନାହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା କମ୍ପ୍ଲିଟ୍ ଦେଖନ୍ତୁ, ଆଗକୁ ଦେଖିବେ। ଆମର ସକାଳୁ ଉଠିଲା ପରଠୁ ଆମ ପ୍ରିୟାଂଶୀ ପାଖରୁ ନେଇକି ୟାଙ୍କର ବ୍ରେକଫାଷ୍ଟଠୁ ନେଇକି। ହାଏ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ବ୍ରେକଫାଷ୍ଟ କ'ଣ ହେଇଛି ଆଉ ସବୁ କ'ଣ କ'ଣ ଖାଇବା ରେଡ଼ି ହେଇଛି, ପ୍ରିୟଦର୍ଶନୀ କ'ଣ କରୁଛନ୍ତି, ପ୍ରିୟାଂଶୀ କ'ଣ କରୁଛି, ମା' କ'ଣ କରୁଛି, ସବୁ ଭିଡ଼ିଓ ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଫୁଲ୍ ମସ୍ତି କରନ୍ତୁ, ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖନ୍ତୁ ଗୌତମ କ'ଣ କ'ଣ ସବୁ ନେଇକି ଆସିଲାଣି, କ'ଣ ଘୁଷିମା ପତ୍ର ଆଉ କ'ଣ ଏଇଟା ଖୋଲୁନୁ କ'ଣ, ସେ କ'ଣ ସବୁ ବ୍ରେକଫାଷ୍ଟ ପାଇଁ ନେଇକି ଆସିଲାଣି ମାର୍କେଟରୁ ଦେଖନ୍ତୁ ସକାଳୁ ସକାଳୁ। କ'ଣ ସବୁ ନେଇକି ଆସିଲାଣି ଦେଖନ୍ତୁ, ଆହୁରି ଆଇଟମ୍ କ'ଣ, ଆମ୍ବ ନେଇକି ଆସିଲାଣି, ଆପଲ୍ ନେଇକି ଆସିଲାଣି, କ'ଣ କ'ଣ ସବୁ ମାର୍କେଟରୁ ନେଇକି ଆସିଲାଣି ପୁରେଇ ଦେ ଘରକୁ ନେଇକି ଚାଲ ଷ୍ଟାର୍ଟ କରିବା ବ୍ଲଗ୍। ଦେଖନ୍ତୁ ଏଠି ପ୍ରଥମେ ସକାଳୁ ବାପାଙ୍କ ପାଇଁ ମେଥି ପାଣି ମୁଁ ବସେଇଛି, ତ ମେଥି ଖାଇବେ ବାପା। ଆଉ ୟାଙ୍କ ପାଇଁ ମ୍ୟାଗି ବନେଇଛି, ଆଉ ପିଇସିଙ୍କ ପୁଅ ସିଏ ବି ଅଛନ୍ତି ଖାଇବେ। ଆଉ ଆମର ଚୁଡ଼ା ନା ସରି ହଁ ଚୁଡ଼ା ଭଜା ଆଉ ବିସ୍କୁଟ ଆଉ ମିଠା ଆଉ ହେଉଛି ଯେଉଁ ଆମର କ'ଣ କହିଲେ ମକା ଯେଉଁ କର୍ଣ୍ଣଫ୍ଲେକ୍ସ ଯେଉଁ କ୍ଷୀରରେ ପକାଇ ଖାଆନ୍ତି ତାକୁ, ତ ଏଇସବୁ ସକାଳୁ ଆମେ ଖାଇବୁ। ତ ଫାଷ୍ଟ ମୁଁ ଏଠି ମ୍ୟାଗି ବନାଉଛି, ତା'ପରେ ତାଙ୍କ ପାଇଁ ଖାଇବା ନେଇକି ଯିବି ଡାଇନିଂକୁ। ତ ଏଠି ବନାଉଛି ଫାଷ୍ଟ ପିଆଜ ଭାଜୁଛି, ତା'ପରେ ମୁଁ ଏଠି ମ୍ୟାଗି ରେଡ଼ି କରିବି। ସେପଟେ ମା ଆମର ପିଆଂଶୀକୁ ଧରିକି ବସିଛନ୍ତି, ଏଠି ମୁଁ ଯେଉଁ ଆମର ମେଥି ପାଣି ରେଡ଼ି ହେଇଗଲା ତ ବାପାଙ୍କ ପାଇଁ ଏବେ ନେଇକି ଯିବି। ତ ଦେଖନ୍ତୁ ମୁଁ ଏଠି ମ୍ୟାଗି ବନେଇଦେଲି, ଆଉ କ୍ଷୀର ତ ଗରମ ହେଇସାରିଲାଣି। ଜାତକ ଦେଖନ୍ତି ତାଙ୍କ ଝିଅ ବ୍ରସ୍ କରୁଛି, ତା ନାଁ କାଳୀ, କାଳୀ ଦେଖ। ଆମ ପ୍ରିୟାଂଶୀ ଶୋଇଛି ଦେଖନ୍ତୁ, ସକାଳୁ ସକାଳୁ ଆମ ପ୍ରିୟାଂଶୀର କେତେ ନିଦ, ଓଲୋ କେତେ ନିଦ, ଛୁଆଟାରେ କେତେ ନିଦ, ନିଦ ଆଖି ଖୋଲୁନି, ଓହୋ ଏଇ ଲୁ ଲୁ ଲୁ। ପ୍ରିୟାଂଶୀ ସକାଳ ହେଇଗଲାଣି, ଉଠି ପଡ଼ା ଏବେ, ନିଦ ଖୋଲୁନି, ଆଖି ଖୋଲୁନି। ପ୍ରିୟାଂଶୀ ଆହୁରି ଅଧଘଣ୍ଟା ପରେ ଉଠିବ, ଚାଲନ୍ତୁ ଆମେ ଦେଖିନେବା ଆଉ କିଛି ଭିଡ଼ିଓ, ତାପରେ ପ୍ରିୟାଂଶୀ ପାଖକୁ ଆସିବା। ସେ ଉଠିଲେ ପ୍ରିୟାଂଶୀ ହସୁଛି ଦେଖ, ଆରେ ନିଦରେ ହସୁଛି ପ୍ରିୟାଂଶୀ ଦେଖନ୍ତୁ। ଦେଖିପାରୁଥିବେ ପ୍ରିୟାଂଶୀ ନିଦରେ ହସୁଛି, ଦଶ ମାରୁଛି ଦେଖନ୍ତୁ, ଓଲୋ କି ନିଦ, ଆମ ଝିଅଟା କେତେ ନିଦ। କେତେ ଘୋଡ଼ିଛି ଟିକେ ଖୋଲି ଦେ, ଏତେ ଅଳସ ମାନିଲ ପ୍ରିୟାଂଶୀ କି, ଏଇଟା ପିନ୍ଧେଇ ଦିଆଯି। ଦେଖନ୍ତୁ ଏ ଗାର୍ଡିଆନ୍କୁ ଏବେ ମା ଆସିବ ଝିଅକୁ ନେଇକି ଫୁଲ ତୋଳିବା ପାଇଁ, ଝିଅକୁ ଟ୍ରେନିଂ ଦିଆହେଉଛି ପୂଜା କେମିତି ଶିଖିବ। ଏ ଦେଖ ପ୍ରିୟାଂଶୀ ପୂଜା କରିବା ପାଇଁ ତାକୁ ଶିଖା ହେଉଛି, ଫୁଲ ସେ ତୋଳିବ, ନେ ଫୁଲ ତୋଳିଲେ ତା ହାତ ଧରେ ଦେ ଫୁଲ ତୋଳୁ, ସେ ଶିଖଉନୁ ତାକୁ, ତୋଳୁ ତା ହାତ ଧରେ ଦେଉନୁ ସେ ତୋଳିବ ଶିଖିବ। ନେଇକି ଯାଉ ପୂଜା କରିବ, ପ୍ରିୟାଂଶୀ ଏଇ ଫୁଲ ନେ ପୂଜା କରିଦେବୁ।
ପୂଜା କରିବୁ ନେ ପ୍ରିୟାଂଶୀ ସକାଳୁ ସକାଳୁ ଖେଳୁଛି কথা কৌছি প্রিয়াংশি কথা কৌছি দেখ কথা পুরা বুঝ দৌছি বুঝিপারছু কথা বুঝিপারছু খালি কইব না বুঝিপারছু দেখুন সে কয়া পাই চেষ্টা করছে কথা কই হলে চেষ্টা করছে কই পাননি দেখ প্রিয়াংশি হাই কই দে টিকে কই যা হাই হাই কই যা হাই কই দে হাই কই দে ଦେଖନ୍ତୁ ଏଠି ଆମର ନାଲୁ ଇଏ ହେଉଛି ନାଲୁ ଏଇ ସବୁ ଦିନ ସକାଳୁ ଏମିତି ମାନେ ଉପର ମାନେ ଆଗ ପଛ ହବ ଏକ୍ସରସାଇଜ କରିବ ଘରି ଘରି ଲମ୍ବା ହେଇଯାଇଛି ଆମର ନାଲୁ ଇଏ ହେଉଛି କାଳି ଆଉ ଗୋଟେ ଅଛି ଆମର ଟିପୁ ତ ତିନି ଜଣ ଅଛନ୍ତି ଆଉ ଇଏ ହେଉଛନ୍ତି ଆମ ପାଖରେ ରହିଛନ୍ତି ଜଣେ ଖୁଡ଼ି ତ ସେ ସବୁଦିନ ସକାଳୁ ଆମ ଘରେ କ୍ଷୀର ସକାଳୁ ଆଉ ସନ୍ଧ୍ୟାବେଳେ କ୍ଷୀର ଆଣିକି ଦେଇଯାଆନ୍ତି ତ ସେ କ୍ଷୀର ନେଇକି ଆସିଛନ୍ତି ଆଉ ଏଠି ମା ପ୍ରିୟାଂଶୀକି ଧରିକି ଖେଳୁଥିଲେ ଯେଉଁ ଆମ ବାଡ଼ିରେ ତ ସେ ଆସିଲେ କ୍ଷୀର ନେଇକି କ୍ଷୀର ଏଠୁ ନେଇବି କ୍ଷୀର ନେଇକି ଗଲି ଦେଖନ୍ତୁ ଏଠି ନାଲୁ ଟିପୁ ଆଉ କାଳି ତିନି ଜଣଙ୍କୁ ଇଏ ଖାଇବା ଯେଉଁ ଦେବେ ବିସ୍କୁଟ ଦେବେ ତ ତିନି ଜଣ ଯାକ ବିସ୍କୁଟ ଖାଉଛନ୍ତି ସକାଳୁ ଇଣ୍ଟରେଷ୍ଟିଙ୍ଗ କଥା ଟିପୁ ପୁରା ଡେଇଁ ଡେଇଁକା କେଚ୍ ଧରେ ବିସ୍କୁଟକୁ ନାଲୁ ହାତରେ ଖାଇବ ନାଲୁ କାଳି ହଁ ଯେ ସେପଟେ ଅଛି ଯିଏ ଟିପୁ ଯିଏ ଏବେ ଖାଇଲା ସିଏ ହେଲା ଟିପୁ ମଝିରେ ତ କାଳି ଜାଣିପାରୁଥିବେ ଆଉ ଏପଟେ ନାଲୁ ହଁ ତା କଲର କଳା ଯିଏ ସେ ଆମର ବି ଜଣେ କାଳି ଅଛନ୍ତି ନିରୁପମା ସିଏ ବର୍ତ୍ତମାନ ବ୍ରସ୍ କରି ଆମର ସକାଳୁ ସକାଳୁ ଦେଖିଏ ତାକୁ ଦେଖନ୍ତୁ ତିନି ଜଣ ପୁରା ଖାଉଛନ୍ତି ପାର୍ଲେଜି ବିସ୍କୁଟ ତାଙ୍କର ଏଇଟା ବ୍ରେକଫାଷ୍ଟ ପାର୍ଲେଜି ତାଙ୍କର ବ୍ରେକଫାଷ୍ଟ ସକାଳୁ ସକାଳୁ ଚାଲିଛି ଏମାନଙ୍କର ଦେଖନ୍ତୁ ମୁଁ ଏଠି ଯେଉଁ କର୍ଣ୍ଣଫ୍ଲେକ୍ସ ବନେଇବି ମକା ଯେଉଁ କ୍ଷୀର ମୁଁ ଏଠି ଗରମ କରି ନେଇଯାଇଛି ତ ଏଠି ତାଟିଆରେ ଦେଲା ପରେ ଗରମ କ୍ଷୀର ଦେବି ତାପରେ ଚିନି ପକେଇବି ପକେଇଲା ପରେ ସେ ଗୋଟେ ମିନିଟ୍ ପରେ ଫୁଲିଯିବ ତ ଖାଇବେ ବଢ଼ିଆ ଲାଗିବ ସକାଳୁ ସକାଳୁ ଏଇ ବ୍ରେକଫାଷ୍ଟଟା ଦେହ ପାଇଁ ବହୁତ ଭଲ ପ୍ରିୟଦର୍ଶନୀ ଏଇ ବ୍ରେକଫାଷ୍ଟଟା ସବୁବେଳେ କରନ୍ତି ବହୁତ ଭଲ ଏଇଟା ଦେହ ପାଇଁ ଆଉ ମ୍ୟାଗି ଫ୍ୟାଗି ଏଗୁଡ଼ା ତ ଭଲ ମ୍ୟାଗି ଗୁଡ଼ା ଭଲ ନୁହେଁ ଖାଲି ଟେଷ୍ଟ ପାଇଁ ଟେଷ୍ଟ ପାଇଁ ଖାଇବା କଥା କିନ୍ତୁ ଏଇଗୁଡ଼ା ଭଲ ତ ମୁଁ ଏଠୁ ବନଉଛି ଆଙ୍କ ପାଇଁ ଆଉ ମୋ ପାଇଁ ତ ଇଏ ମ୍ୟାଗି ଖାଇବେ ମୁଁ ଖାଇବିନି ଆଉ ଆମର ସେ ପିଇସୀଙ୍କ ପିଇସୀ ଶାଶୁଙ୍କ ପୁଅ ସିଏ ବି ମ୍ୟାଗି ଖାଉଛି ଆଉ ସିଏ ମନା କଲା ଏହାକୁ ଖାଇବୁନି ବୋଲି ପ୍ରିୟାଂଶି ତ ଏଠି କ୍ଷୀର ଦେଲା ପରେ ଚିନି ପକେଇ ନେବି ତ ବାସ୍ ଚିନି ପକେଇ ସାରିଲା ପରେ ତାପରେ ଗୋଳେଇବି ବାସ୍ ଯେମିତି ନର୍ମାଲି ଖାଇବା କଥା ଖାଇବେ ବଢ଼ିଆ ଲାଗିବ ଟେଷ୍ଟ ବଡି ପାଇଁ ବି ବହୁତ ଭଲ ବଡି ପାଇଁ ବି ବହୁତ ଭଲ ବହୁତ ବଢ଼ିଆ ଲାଗିବ ଏଇଟା ସାନ ଭାଇ ପଠେଇଥିଲା ଏଠୁ ଅରୁଣାଚଳ ପ୍ରଦେଶରୁ କୋରିୟର କରିଥିଲା ଏବେ ରେଡ଼ି ହେଇଗଲା କ୍ଷୀର ଗରମ ଗୋଳେଇକି ଏବେ ଖାଇବେ ପିସି ପୁଅ ସେପଟେ ବସିକି ଖାଉଛି ଦେଖ ପିସିଙ୍କ ପୁଅ ଖାଉଛି ଏବେ ଇଙ୍କର ଖାଇବା ଷ୍ଟାର୍ଟ ହେଇଗଲା
तो ये ताकू भी खाइबे, मैगी खाइबे, बिस्कुट खाइबे, निमकी खाइबे, मीठा दिया है जी ताकू खाइए, चूड़ा भजा खाइए, तो मैं सब खाइ देबो। हां फिगर मेंटेन करते पड़ियो ना। हां जे फिगर मेंटेन करी एती खाइबो से कोन देखनो हेल्थ तो मोटा छी। हां फिगर मेंटेन करा हो छी खाइ पी की। हां खाइ छी। आ तमे बाकी ओछ गंगा सी बसी जाओ खाइयो स्टार्ट करियो। हम यहां पर खाइबे ना। हम केबो सेटा खाइबी तमे ला खाइ लो। पासपोर्ट पर सेटा खाइबी छंती। आ एपटे देखु आम बापा ये मेथी पा खाऊँ बंगल में बस कि टीवी देखते देखते सीपटे बस तुम खाया स्टार्ट कर दियो। बीटी खाऊ से खाली तमें तो मैगी खाई मुझे ना खाइल खाई सर तापर मुठी ये देखु माँ आम झील को खेला खाइल तो माँ झील कादूल तो माँ ये खेला निद आसान से शोपाई कदूल खेल खेल एम पड़े सी आठ देखता बाबा सहित कमी खेलु माइन जिते भल थी पूरा सी घंटे घंटे कन्स्टांट खेल खेली खेली तो विरक्त लगे से कद मुड पूरा भल अच्छे कथा कौज सी माँ तार काम चलती अटा चलाऊँ अटा भंगा होकर आसती सका सका सब कम चलसीपटे उपमाई रेडी चलसी फ्रिज रो सब जिनस गले उपमा रेडी हम भरसिंग पत्र आसी पेप्सी कम पड़े कि जो ईटा बना जा उपमा सब रेडी चलते सका सका आम घर समस्त काम व्यस्त रोच्च देखु मो गार्डन एवं सफा चलती सका सका मो गार्डन सब गच्छ कटिंग करे सफा सफी करे गार्डन सफा चलती एवं सेपटे सब फूल गच्छ लगे देखु आपटे देखु मो गार्डन टा टे देखनी फूल के गोलाप फुल फुटी सदा विहारी सब फुल कमी फुटी